ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଖରା ଦିନରେ କିପରି ଆମେ ନିଜେ ସୁସ୍ଥ ରହିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ଖରାଦିନରେ ସୁସ୍ଥ ରହିପାରିବା। ପ୍ରଥମ ଜିନିଷ ହେଉଛି, ଖରାଦିନରେ ଆପଣ ଦିନକୁ ଯଦି ହେବ ଦୁଇଥର ଲେଖାଏଁ ଗାଧାନ୍ତୁ। କିନ୍ତୁ ଯଦି ଆପଣଙ୍କ ବୟସ ଅଧିକା ଅଛି, ଯେପରି ଯଦି ଆପଣଙ୍କ ବୟସ 50ରୁ ଅଧିକା ତାହେଲେ ଆପଣ ଦିନକୁ ଗୋଟିଏ ଥର ଗାଧାନ୍ତୁ। ଏବଂ ଯଦି ଆପଣଙ୍କ ବୟସ 15 ବର୍ଷଠୁ କମ୍ ତାହେଲେ ମଧ୍ୟ ଆପଣ କମ୍ ଗାଧାନ୍ତୁ। କିନ୍ତୁ ଯଦି ଆପଣ ମିଡ଼ିଲ୍ ଏଜ୍ର ତାହେଲେ ଆପଣ ଦିନକୁ 2ଥର ଗାଧେଇକି ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରିବେ। ଯେହେତୁ ଗରମ ଦିନରେ ଆମ ଶରୀରର ଟେମ୍ପରେଚର୍ ବହୁତ ବଢ଼ିଯାଇଥାଏ, ତାକୁ ଥଣ୍ଡା କରିବା ପାଇଁକି ଆପଣଙ୍କୁ 2ଥର ଲେଖାଏଁ ଗାଧେଇବାକୁ ପଡ଼ିଥାଏ। ସେଥିପାଇଁକି ଆପଣ ଖରାଦିନରେ 2ଥର ଗାଧେଇ ପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଖରାଦିନରେ ଯେତେ ମାତ୍ରାରେ ପାଣି ପିଇବା କଥା ପିଇପାରିବେ। ଯେହେତୁ ପାଣି ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ କରିଥାଏ। ଯଦି ଆପଣ ଖାଲି ପାଣି ନ ପିଇପାରୁଛନ୍ତି ତାହେଲେ ଆପଣ ଜୁସ୍, କୋଲ୍ଡ ଡ୍ରିଙ୍କ୍ସ କିମ୍ବା ନଡ଼ିଆ ପାଣି ଏହି ପ୍ରକାର ଜିନିଷ ପିଇପାରିବେ। ଏହି ପ୍ରକାର ପାଣି ଜିନିଷ ପିଇଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ କୋଲ୍ଡ ଡ୍ରିଙ୍କ୍ସକୁ ଆମେ ବେଶୀ ରେକମେଣ୍ଡ କରିବୁନି, ଯେହେତୁ କୋଲ୍ଡ ଡ୍ରିଙ୍କ୍ସ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ତା ଜାଗାରେ ଆପଣ ଜୁସ୍ ପିଇପାରିବେ, ନଡ଼ିଆ ପାଣି ପିଇପାରିବେ କିମ୍ବା ଅନ୍ୟ କୌଣସି ରସ ମଧ୍ୟ ପିଇପାରିବେ। ସିଏ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ଖରାଦିନର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି। ତୃତୀୟ ଜିନିଷ ହେଉଛି, ଆପଣ ଯଦି କାମ କରୁଛନ୍ତି ତାହେଲେ ରାତିକୁ ଫେରିଲା ପରେ ନିଜ ଶରୀରରେ ଅଧିକରୁ ଅଧିକ ମାତ୍ରାରେ ମସାଜ କରନ୍ତୁ। ତେଲ ଦେଇକି ମସାଜ କରିପାରିବେ, ନହେଲେ ଖାଲି ମସାଜ ମଧ୍ୟ କରିବେ। ହେଲେ ଆପଣଙ୍କର ବଡିର ଉପରେ ଯେଉଁ ଷ୍ଟ୍ରେସ୍ ଥିବ ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କୁ ସୁସ୍ଥ ଲାଗିଥାଏ। ନେକ୍ସଟ ଜିନିଷ ହେଉଛି, ଖରାକୁ ଯିବା ପୂର୍ବରୁ ଆପଣ ନିଜ ପୁରା ଶରୀରରେ ସନସ୍କ୍ରିନ୍ ଲଗାଇବେ। ହେଲେ ଖରା ବାଜିକି ଆପଣଙ୍କ ତ୍ୱଚା କଳା ପଡ଼ିନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଚେଷ୍ଟା କରିବେ ଆପଣ ଅଧିକା ଦିନ ଖରାରେ ବାହାରେ ନ ରହିବା ପାଇଁକି। ଯେତେ କମ୍ ଆପଣ ଖରାରେ ରହିବେ ସେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ 9ଟା ଆଗରୁ ଯଦି ଖରାରେ ରହୁଛନ୍ତି ତାହେଲେ ସେଇ ଖରା ଆପଣଙ୍କୁ ଭିଟାମିନ୍ ଡି ଦେଇଥାଏ ଏବଂ ଆପଣଙ୍କ ପାଇଁକି ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯେଉଁମାନେ ୱେଟ୍ ଲସ୍ ପ୍ରୋଗ୍ରାମ୍ ପାଇଁକି ଚାହୁଁଛନ୍ତି ସେମାନଙ୍କ ପାଇଁ ଖରାଦିନଟା ବହୁତ ଭଲ ହୋଇଥାଏ। ଯେହେତୁ ୱେଟ୍ ଲସ୍ ବେଳେ ଆମକୁ ଅଧିକା ଦରକାର ହୋଇଥାଏ ଶରୀରର ଝାଳ ବାହାରିବା ଏବଂ ଆମର ଶରୀରରେ ଥିବା ଚର୍ବି ସେଗୁଡ଼ା କିପରି ମେଲ୍ଟ ହେବ। ସେଥିପାଇଁକି ଖରାଦିନରେ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ତାହେଲେ କୌଣସି ବି ପ୍ରକାର ଏକ୍ସରସାଇଜ୍ ଆପଣ ଖରାଦିନରେ ଅଧିକରୁ ଅଧିକ ମାତ୍ରାରେ କରନ୍ତୁ। ହେଲେ ଆପଣଙ୍କର ୱେଟ୍ ଲସ୍ ବହୁତ ଜଲ୍ଦି ହୋଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ୱେଟ୍ ଲସ୍ କଲାବେଳେ ଆପଣଙ୍କୁ ଶୋଷ ମଧ୍ୟ ହୋଇଥାଏ। ଶୋଷ ହେଲାବେଳେ ଆପଣ କୌଣସି ବି ପାଣି ଜିନିଷ ପିଇପାରିବେ କିମ୍ବା ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ମଧ୍ୟ ଖାଇବେ। ଯେହେତୁ ଏଇ ମାସରେ କିମ୍ବା ଖରା ମାସରେ ବହୁତ ଭଲ ଭଲ ପରିବା ଏବଂ ଫଳ ମିଳିଥାଏ ଯେଉଁଟାରେ ପାଣିର ଅଂଶ ରହିଥାଏ, ସେଇଟା ଯଦି ଆପଣ ଖାଉଛନ୍ତି କିମ୍ବା ତା'ର ରସ କାଢ଼ିକି ପିଉଛନ୍ତି ତାହେଲେ ଆପଣଙ୍କର ୱେଟ୍ ଲସ୍ ହେବା ସହିତ ଆପଣ ଖରାର ଟାଣରୁ ମଧ୍ୟ ରକ୍ଷା ପାଇଥାନ୍ତି। ନେକ୍ସଟ ଜିନିଷ ହେଉଛି, ଆପଣ ଖରାଦିନରେ ଛୁଆମାନଙ୍କର ଜେନେରାଲି ସ୍କୁଲ ଛୁଟି ହୋଇଯାଇଥାଏ,
ସେହି ଟାଇମ୍ରେ ଆପଣ ଯଦି ଖରାରୁ ବହୁତ କଷ୍ଟ ପାଉଛନ୍ତି ତାହେଲେ ଆପଣ ବାହାରକୁ କୁଆଡ଼େ ନିଜ ସାଙ୍ଗ ପିଲା ଏବଂ କାହା ସହିତ ବି ଯାଇକରି ବୁଲାବୁଲି କରିକି ଆସିବେ ଏବଂ ନେଚର୍ର ବିୟୁଟିର ମଜା ମଧ୍ୟ ନିଅନ୍ତୁ, ହେଲେ ଆପଣ ସୁସ୍ଥ ରହନ୍ତି। ନେକ୍ସଟ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିଲା ପରେ ଆପଣ ସବୁବେଳେ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ଆମେ ତାକୁ କହିପାରିବା ପ୍ରାଣାୟାମ। ପ୍ରାଣାୟାମ କଲେ ଆପଣଙ୍କ ଶରୀରକୁ ଅଧିକା ଅକ୍ସିଜେନ୍ ଯାଇଥାଏ ଏବଂ କାର୍ବନ୍ ଡାଇଅକ୍ସାଇଡ୍ ନିଜ ଶରୀରରେ ଯାହା ଥାଏ ସେଗୁଡ଼ା ବାହାରିଥାଏ ଏବଂ ଆପଣଙ୍କୁ ବେଶୀ କଷ୍ଟ ହୋଇନଥାଏ। ତା ସହିତ ଖରାଦିନର ଯେତେ ଷ୍ଟ୍ରେସ୍, ଆପଣ ତାକୁ ରିଲାକ୍ସ ମଧ୍ୟ ହୋଇପାରିଥାନ୍ତି। ନେକ୍ସଟ ଜିନିଷ ହେଉଛି, ବାହାରକୁ କୁଆଡ଼େ ଗଲାବେଳେ ଆପଣ ନିଜ ପାଖରେ ଗୋଟେ ପ୍ୟାକେଟ୍ ଗ୍ଲୁକୋଜ୍, ଲେମ୍ବୁ ପାଣିର ବଟଲ୍ କିମ୍ବା ଗୋଟେ ଖାଲି ପାଣି ନିଶ୍ଚିତ ରଖିଥିବେ ଏବଂ ନିଜ ଶରୀରକୁ ଫୁଲ୍ ଡ୍ରେସ୍, ଚଷମା, ମୁଣ୍ଡରେ କ୍ୟାପ୍ ଏବଂ ମୁହଁରେ ଲୁଗା ଘୋଡ଼େଇକି ଯିବେ, ହେଲେ ଆପଣଙ୍କ ଶରୀରକୁ କୌଣସି ପ୍ରକାର ଖରା ବାଜି ନଥାଏ ଏବଂ ଆପଣ କୌଣସି ପ୍ରକାର ଖରାର କଷ୍ଟ ମଧ୍ୟ ପାଇନଥାନ୍ତି। ତ ଆଜି ଆମେ ଜାଣିଲେ କି ଖରାରୁ କିପରି ଆମେ ରକ୍ଷା ପାଇପାରିବା ଏବଂ ଏଇ ଯେଉଁ କଷ୍ଟ ଖରାକୁ କିପରି ଆମେ ସମ୍ଭାଳି ପାରିବା। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆମକୁ ଗୋଟେ ଥମ୍ସ ଅପ୍ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ଲାଇକ୍ କରିବା ପାଇଁକି ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।